କଠିନତାକୁ ଚ୍ୟାଲେଞ୍ଜ କଲେ ହିଁ ସଫଳତା ମିଳିଥାଏ। ଦେଶରେ ଜେମ୍ସ ଆଣ୍ଡ ଜୁଏଲରୀ ଇଣ୍ଡଷ୍ଟ୍ରିକୁ ଏମିତି ଅନେକ ମୂଲ୍ୟବାନ ପରାମର୍ଶ ଦେଇଛନ୍ତି ଅଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଅଦାନୀ। ଜୟପୁରରେ ଜେମ୍ସ ଆଣ୍ଡ ଜୁଏଲରୀ ଏକ୍ସପୋର୍ଟ ପ୍ରମୋସନ କାଉନସିଲର ପୁରସ୍କାର ଉତ୍ସବରେ ଯୋଗଦେଇ ଗୌତମ ଅଦାନୀ କହିଛନ୍ତି, କେମିତି ଏହି ଇଣ୍ଡଷ୍ଟ୍ରିରେ ରପ୍ତାନୀ 14% କମିଲା ଏବଂ ଏଥିରୁ କେମିତି ମୁକ୍ତି ମିଳିବ। ଜୁଏଲରୀ ଇଣ୍ଡଷ୍ଟ୍ରି ଏକ ପାୱାର ହାଉସ୍ ଯାହାକି ପାଖାପାଖି 50 ଲକ୍ଷ ଲୋକଙ୍କୁ ରୋଜଗାର ଦେଇଥାଏ, ଯାହାର ତୁଳନା ଆଇଟି ଇଣ୍ଡଷ୍ଟ୍ରି ସହ କରାଯାଇପାରେ। ଜେମ୍ସ ଏବଂ ଜୁଏଲେରୀ ରପ୍ତାନୀରେ 14% କମ୍ ହେବା ଚିନ୍ତାର ବିଷୟ, ଯାହା ଉପରେ କାମ କରିବାର ଆବଶ୍ୟକତା ରହିଛି। ଲ୍ୟାବ୍ରେ ହେଉଥିବା ହୀରାର ସାଇଣ୍ଟିଫିକ୍ ଇନୋଭେସନ୍ ଯୋଗୁଁ ଏହି ବଜାରରେ ଅସ୍ଥିରତା ସୃଷ୍ଟି ହୋଇଛି। ଆମେରିକାର ସରକାର ମଧ୍ୟ ଏହାକୁ ପ୍ରାକୃତିକ ହୀରାର ମାନ୍ୟତା ଦେଇଛି। ଏଥିରେ ହେଉଥିବା ଖର୍ଚ୍ଚ ପ୍ରାକୃତିକ ହୀରାଠୁ ବହୁତ କମ୍, ଆଉ ଏହା ହିଁ ଭବିଷ୍ୟତର ହୀରା, ଏହାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ ବୋଲି କହିଛନ୍ତି ଗୌତମ ଅଦାନୀ। ଦିସ୍ ଇଣ୍ଡଷ୍ଟ୍ରି ଇଜ୍ ଅ ପାୱାର ହାଉସ୍ ପ୍ରୋଭାଇଡିଂ ଏମ୍ପ୍ଲୟମେଣ୍ଟ ଟୁ ଓଭର 5 ମିଲିୟନ ଇଣ୍ଡିଆନ୍ସ, ଆ ଫିଗର କମ୍ପାରେବଲ୍ ଟୁ ଦ ୱାର୍କ ଫୋର୍ସ ଅଫ୍ ଅୱର ଆଇଟି ସେକ୍ଟର। ସୁରତ ହାଜ୍ ଦ ଗ୍ଲୋବାଲ ଏପି ସେଣ୍ଟର ଅଫ୍ ଡାଇମଣ୍ଡ କଟିଂ ଆଣ୍ଡ ପଲିସିଂ, employs over a million skilled workers. India is the jewel in the global crown of the cut and polished diamond market, holding 26.5% of the share, and silver jewelry is at 30%. But the result, 14% decline in exports, is more than a statistic. It is a wake-up call. It signals a turning point where challenges, both temporarily and permanent, demand that we imagine our approach. ଜେମ୍ସ ଆଣ୍ଡ ଜୁଏଲେରୀ ଇଣ୍ଡଷ୍ଟ୍ରି ସହ ନିଜର ସମ୍ପର୍କ ବିଷୟରେ କହିଥିଲେ ଗୌତମ ଅଦାନୀ। ଏହି ଇଣ୍ଡଷ୍ଟ୍ରିରୁ ହିଁ ସେ ବ୍ୟବସାୟ କୌଶଳ ଶିଖିଥିଲେ, ସେଥିପାଇଁ ଏହି ଇଣ୍ଡଷ୍ଟ୍ରି ସହ ସ୍ୱତନ୍ତ୍ର ସମ୍ପର୍କ ରହିଥିବା କହିଛନ୍ତି ସେ। ମୁମ୍ବାଇରେ ମହେନ୍ଦ୍ର ବ୍ରଦର୍ସ ସହ କାମ କଲାବେଳେ ଜଣେ ଜାପାନୀ କ୍ଲାଏଣ୍ଟଠାରୁ ତାଙ୍କୁ 10,000 ଟଙ୍କାର କମିଶନ ମିଳିଥିଲା। ଏହି ଡିଲ୍ ତାଙ୍କର ଉଦ୍ୟମୀ ହେବାର ପ୍ରଥମ ପ୍ରୟାସ ଥିଲା ବୋଲି କହିଛନ୍ତି ଗୌତମ ଅଦାନୀ। I got my first opportunity at Mahindra Brothers. Where I learned the art of diamond assorting. Even today, I recall the joy of closing my first deal. It was a transaction with a Japanese buyer and I got a commission of rupees 10,000. That day marked the start of a journey that would shape the way I would live my life as an entrepreneur. Dharabi prakalpa ku nei Gautam Adani kahichanti, eha kebal ek punah vikas prakalpa nuhe, eha ek nirantar bhavishyat pai niya jaithiba ek nispatti, eha lakhya lakhya lokanku ek garimamay jivan jibar ek sujog debo boli kahichanti ଗୌତମ ଅଦାନୀ। ଆଣ୍ଡ ଆଇ ମଷ୍ଟ ଆଡ୍ ହିୟର ଦ୍ୟାଟ ଫର ମି ଧାରାବି ଇଜ୍ ନଟ୍ ଜଷ୍ଟ ଆବାଉଟ ସ୍ଲମ୍ ରିଡେଭଲପମେଣ୍ଟ, ଇଟ୍ ଇଜ୍ ଆବାଉଟ ରିଷ୍ଟୋରିଂ ଡିଗ୍ନିଟି, କ୍ରିଏଟିଂ ଅ ସଷ୍ଟେନେବଲ ଇକୋସିଷ୍ଟମ୍ସ ଆଣ୍ଡ ଚେଞ୍ଜିଂ ଦ ସ୍ଟେଟସ୍ କୋ ଫର ଓଭର 1 ମିଲିୟନ ରେସିଡେଣ୍ଟସ୍। ଇଣ୍ଡିଆ ଜେମ୍ସ ଆଣ୍ଡ ଜୁଏଲେରୀର 51ତମ ସଂସ୍କରଣରେ ଜୟପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଦାନୀ ଗ୍ରୁପ୍ ଚେୟାରମ୍ୟାନ ଗୌତମ ଅଦାନୀଙ୍କ ସହ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପିୟୁଷ ଗୋଏଲ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।